नमस्कार, सुप्रभात। मु ज्योतिर्विद डाक्टर राजकिशोर पाणी आपमानको स्वागत करुछि भाग्य भविष्यत लाइफ को। दर्शक बंधु, आपमानकर प्रश्न आपमानकर समस्या उपरे आमर कार्यक्रम भाग्य भविष्यत। आपमानकर जे प्रश्न रहुछि, समस्या रहुछि, ताले स्क्रीन रे फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार, के मेरेज हम कमी लाइफ पार्टनर आपको मिल पारे, केमती रेरेज लाइफ आपणकर लव मेरेज करेंगे कि आरेंज मेरेज फोकस करेंगे। बहुत समय देखा जाए मैरिज लाइफ में किसी ना कि समस्या आसी जाए। बहुत समय आप जो मैरिज ठीक कर देखुं, विशेषकर मैचिंग उपर फोकस कर मैचिंग पर आप देखते मैरिज पर जो हाउस को फोकस करवा दरकार, जमीक लग्न लग्न कहीं आप स्वभाव आप आटीच्यूड आप क्यारेक्टर पर देखा जाए लग्न को। सेकेंड हाउस आपंकर कनवरसेसन आप वे अफ टकिंग जहाँ भी कनवरसेसन कर संबंध रखुं पर सदस्य सहित। फोर्थ हाउस आपंकर मानसिक स्थिति मेंटली आपण केमती अछंती, केमती आपंकर प्रत्येक सदस्य सहित मेंटली कनेक्ट होती, फोर्थ हाउस को देखा जाए। सेवेन्थ हाउस आपंकर मैरिज लाइफ, मैरिज लाइफ को मैरिज पार्टनर ट्रेड पाई सेवेन्थ हाउस को देखा जाए। एइथ हाउस आपंकर मैरिज, आपंकर मैरिज रो स्पैन मैरिज आपंकर केते दीर्घाय रहइबो देखिया पाई एइथ हाउस को देखिबा दरकार। ट्वेल्थ हाउस स्वामी स्त्री के भितर बॉन्डिंग केते पॉजिटिव रहइबो देखिया पाई ट्वेल्थ हाउस को देखुं। विशेष भाव में आप देखा आलोचना आज जड़े कल जुड़ सहित कथ। हेलो, नमस्कार। नमस्कार, कहते जानवे एक मार्च समय कहतु जन्मस्थान कहतु कौन जड़े आउ चाहंती आपण विवाह केबे हेतो अरेंज की लव हबो जाने उठे चाहंती। अच्छा अच्छा अच्छा, ठीक अछि। आ आपन को जा भी प्रश्न होची मैरिज पई हर आपन हॉरोस्कोप देखिबा। लग्न मकर लग्न, लग्न आपन को जेतु मकर लग्न, लग्नाधिपति शनि विलंबर कारक ग्रह शनि जेतु राहु सते कंजक्शन करूची। शनि विलंबर काराग्रह, राहु मध्य विलंबर काराग्रह जेतु कंजक्शन करुचंती लग्न उपर नेगेटिव रहुचि मैरिज पई, मैरिज पई अहेतुक विलंब होवार संभावना अधिक रहुचि आपन हॉरोस्कोप रे। जेतु मैरिज पई मध्य आपन प्रश्न रहुचि सेवेन्थ हाउस को फोकस करबा। सेवेन्थ हाउस लॉर्ड आपन चंद्र जेतु वृष राशि रे क्वेश्चन रहुचि आपन राशि रहुचि रोहिणी नक्षत्र वृष राशि 4/2 वृष राशि लॉर्ड शुक्र आपन जातक रे विवाह काराग्रह दाम्पत्य सुखर काराग्रह शुक्र फोर्थ हाउस रे पोजिशन रखुच्छे। मैरेज सुख आपको बहुत भाला मिल पार कि मैरेज पर जहाँ भी आप प्रोसेस कर स्लो विलंब हो मानसिक अस्थिरता लगिक रोचे आपको। विशेषकर देखते आरेंज मैरेज आपे कहीं आप लग्न मकर लग्न रोच मकर लग्न आप लव मैरेज एत जो नहीं आप जतक जेहतु फिफ्थ हाउस आप लव हाउस फिफ्थ हाउस चंद्र मंगल कंजक्शन रोचे राहुल पुण्य तिथि रोचे मैरेज आप आरेंज मैरेज हम कि आरेंज मैरेज पर अधिक बाधा रोचे आपन को। बहुत भल मैरेज जुग आस 2022 एप्रिल किंतु अधिका स्लो हो जाएँ। वर्तमान समय मैरेज पर प्रतिकार आपड़ करूँ चंडी पूजा करूँ। चंडी पूजा सर्व बाधा विनिर्मुक्त धनधान्य सुतान्वित मनुष्य मत प्रसादहीन भविष्य न संचय ए मंत्र को संपूर्ण संपुट करातु सप्तशती चंडी बहुत शीघ्र मैरेज हम बहुत भल मैरेज पार्टनर मिल पारे आपन को। मैरेज पर दाम्पत्य सुख पाई राइट हैंड मिडिल फिंगर व्हाइट सेपर पिंधतु आपंकर मैरेज लाइफ आपंकर फ्यूचर बहुत पॉजिटिव रहइबो। आउ जने कला जुड़ चंता सहित कथा पा। हेलो हेलो हेलो, आगे कौन तो का विषय जानिबे। हेलो हेलो, आपन वॉइस क्लियर होउनी। हेलो
ଠିକ୍ ଅଛି ଆଜ୍ଞା, କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆମେ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଦେଖୁଛନ୍ତି ମ୍ୟାରେଜ୍ ପାଇଁ। ଆପଣଙ୍କର ବହୁତ ସମୟରେ ପ୍ରଶ୍ନ ଅଛି, ମ୍ୟାରେଜ୍ ଆପଣଙ୍କର କେମିତି ପାର୍ଟନର ସହିତ ଆପଣଙ୍କ ହେଲେ ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର କଟିବ, ସେଥିପାଇଁ ଦେଖୁଛନ୍ତି ଲଗ୍ନକୁ ଫୋକସ୍ କରୁଛନ୍ତି, ଲଗ୍ନର ସିଗ୍ନିଫିକାନ୍ସ କ'ଣ ରହୁଛି, ଲଗ୍ନର ରାଶି କ'ଣ ରହୁଛି, ଯେମିତିକି ଆଲୋଚନା କରୁଛନ୍ତି ତତ୍ତ୍ୱକୁ ଦେଖୁଛନ୍ତି ଆପଣଙ୍କର ଲଗ୍ନର ତତ୍ତ୍ୱ କ'ଣ ରହୁଛି, ଯେମିତିକି ଅଗ୍ନିତତ୍ତ୍ୱ ଲଗ୍ନ ଏବଂ ଆପଣଙ୍କର ପୃଥିତତ୍ତ୍ୱ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ ଏବଂ ଜଳତତ୍ତ୍ୱ ଲଗ୍ନ ଯଦି ରହୁଛି ଆପଣଙ୍କର ଲଗ୍ନ, କେମିତି ରହିବ ଆପଣଙ୍କର ଆଟିଚ୍ୟୁଡ଼, କେମିତି ରହିବ ସ୍ୱଭାବ, କେମିତି ସମ୍ପର୍କ ରଖିବେ, କେମିତି ସମ୍ବନ୍ଧ ଆପଣ ରଖିବେ, ବିଶେଷ କରି ପରିବାର ସହିତ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ସହିତ ଆଲୋଚନା କରୁଛନ୍ତି ଆଜି ମଧ୍ୟ ଆଲୋଚନା କରିବା। ଯେମିତିକି ଦେଖୁଛନ୍ତି ଅଗ୍ନିତତ୍ତ୍ୱ ଲଗ୍ନ, ଯେମିତିକି ମେଷ ଲଗ୍ନ, ସିଂହ ଲଗ୍ନ ଏବଂ ଧନୁ ଲଗ୍ନ ଉପରେ ଫୋକସ୍ କରୁଛନ୍ତି। ଆଉ ଜଣେ କଲେ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ପୁଅ ବିଷୟ ଟିକେ ସାର୍ ଜାଣିଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 22/7/2007। 22 July 2007। ସମୟ କୁହନ୍ତୁ। ରାତି 2:15। ସକାଳେ ହେଲେ 22 ରହିବ କି 23 ଯିବ? 23 ଯିବ। 2:15 ସାର୍। ଜନ୍ମସ୍ଥାନ କୁହନ୍ତୁ। କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍ ପୁଅର 9th class ପଢୁଛି, ତାର ଏଜୁକେସନ୍ ବିଷୟରେ ଟିକେ ସାର୍ ଜାଣିବାର ଥିଲା, ସେ କେମିତି ପଢିବ, କୋଉ ଲାଇନ୍ରେ ପାଠ ପଢିଲେ ସାର୍ଟିଫିକେଟ୍ ହେବ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଲଗ୍ନ, ଆପଣ ନିଜେ ଯାହା ବି ଆପଣ ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ ଦେଖାଯାଏ। ଲଗ୍ନ ଯେହେତୁ ଆପଣଙ୍କର ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ 4th house ପୋଜିସନ୍ ରଖୁଛି, ଶନି ଏବଂ କେତୁ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ କଞ୍ଜକ୍ସନ୍ ହେଉଛି ହେଲ୍ଥ ପାଇଁ, ପ୍ରତ୍ୟେକ ସମୟରେ ଲେଜିନେସ୍ ଲାଗିକି ରହୁଛି, କନ୍ସେଣ୍ଟ୍ରେସନ୍ ମଧ୍ୟ ପିଲା ଲେକ୍ କରୁଛି। ଯେହେତୁ ଆପଣଙ୍କର ରାଶି ମଧ୍ୟ ରହୁଛି ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି, ପିଲା ଅଧିକା ଅନିଷ୍ଟ ରହିବ, ଅଧିକା ପରିଶ୍ରମ ରହିବ, ଅଧିକା ମାନସିକ ସ୍ଥିରତା ମଧ୍ୟ ରଖୁଛି ପଢ଼ିବା ପାଇଁ, କିନ୍ତୁ କିଛି ନା କିଛି ଆପଣଙ୍କୁ ପ୍ରକ୍ଟିସ୍ ଲାଗିକି ରହୁଛି, ଯେତିକି ଆପଣଙ୍କର ପୋଟେନ୍ସିଆଲ୍ ରହୁଛି ପିଲାର ସେ ହିସାବରେ ପଢ଼ିପାରୁନାହିଁ, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ମଧ୍ୟ ଲାଗିକି ରହୁଛି, କାହିଁକି ନା ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି ଆପଣଙ୍କର। ଯେହେତୁ ବୃହସ୍ପତିରେ ଶନିରେ ମଙ୍ଗଳ ଚାଲିଛି, ଶନି ଆପଣଙ୍କ ଜାତକ ପାଇଁ ନେଗେଟିଭ୍ ଅଛି, ଶନି ଭାଗ୍ୟାଧିପତି ଏବଂ 10th house ଲର୍ଡ଼ ଶନି 4th house ମାନସିକ ସ୍ଥିତି ମନ ଜାଗାରେ 4th house ଯେତେବେଳେ ପୋଜିସନ୍ ରଖୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି, କନଫ୍ୟୁଜ୍ ହୋଇଯାଉଛି ପିଲା, ଅଧିକା ଓଭର କନଫିଡେନ୍ସ ମଧ୍ୟ ଆସିଯାଉଛି ମନ ଭିତରେ, ଅଧିକା ଫୋକସ୍ କରିପାରୁନାହିଁ, ଯାହା ବି ପଢ଼ାପଢ଼ି କରୁଛି ପ୍ରପର୍ଲି ଆପଣଙ୍କୁ ଲେଖିପାରୁନାହିଁ, ଏକ୍ଜାମିନେସନ୍ରେ କିଛି ନା କିଛି ଲେକ୍ କରୁଛି। ବିଶେଷ କରି ଦେଖନ୍ତୁ ଜାତକରେ ବୁଧ ଷ୍ଟ୍ରଙ୍ଗ୍ ଅଛି, କମର୍ସର ପ୍ଲାନେଟ୍ ବୁଧ, ଯେତେବେଳେ 2nd house 5th house ଲର୍ଡ଼ ବୁଧ ଆପଣ ଜାତକରେ 2nd house ପୋଜିସନ୍ ରଖୁଛି, ବହୁତ ଭଲ ରହିବ। ଆପଣ ପଢ଼ନ୍ତୁ ବିଶେଷ କରି କମର୍ସ ଫିଲ୍ଡରେ, ଏବଂ ଆପଣ MBA କରିବେ ମାର୍କେଟିଂ ଫିନାନ୍ସରେ, ବହୁତ ଭଲ ରହିବ ଫ୍ୟୁଚର, ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ କରିପାରିବେ, କାହିଁକି ନା ସର୍ଭିସ୍ର କାରାଗ୍ରହ ଶନି ମଧ୍ୟ ଆପଣ ଜାତକରେ ଯେହେତୁ 4th house ପୋଜିସନ୍ ରଖୁଛି ଏବଂ 10th house ଇନ୍ଫ୍ଲୁଏନ୍ସ କରୁଛି, ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଗୋଟେ ପ୍ରତିକାର ଆପଣ କରନ୍ତୁ ଏଜୁକେସନ୍ ପାଇଁ, ଗ୍ରାଫ୍ସିଂ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ବହୁତ କମ୍ ପଢ଼ିବେ ଏବଂ ଅଧିକା ମେମୋରାଇଜ୍ କରିପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଝିଅ ବିଷୟରେ କୁହନ୍ତୁ। ଝିଅଙ୍କ ଜନ୍ମ ତାରିଖ? 31/10/1986। 31 October 1986। ସମୟ ଦିନ 2 କୁମ୍ଭ ଲଗ୍ନ ଆଉ କନ୍ୟା ରାଶି। ଜନ୍ମସ୍ଥାନ ଝିଅ ସର୍ଭିସ କରୁଛି ବାହାରେ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଜନ୍ମସ୍ଥାନ କୁହନ୍ତୁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବିହାର। ବିହାର କୋଉଠି? ଜାମସେଦପୁର। ଜାମସେଦପୁର ଆଜ୍ଞା। ସର୍ଭିସ କଲା ଦୁଇ ମାସ ହେଲା। ଆଚ୍ଛା, ଜନ୍ମସ୍ଥାନ ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ ଆପଣ? ହଁ, ଝିଅ ସର୍ଭିସ କରିଛି, ସେଟା କଣ୍ଟିନ୍ୟୁ କରିବ କି କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଯାହା ବି ପ୍ରଫେସନାଲ୍ କ୍ୟାରିୟର୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ ବାୟୁତତ୍ତ୍ୱ ଲଗ୍ନ, ଲଗ୍ନ ଯାହା ବି ଆପଣ ପରିଶ୍ରମ କରୁଛନ୍ତି ଆପଣଙ୍କର ଫ୍ୟୁଚର୍ ପାଇଁ,
କେତେ ଡେଡିକେସନ ହେଉଛି ଆପଣଙ୍କର ଫ୍ୟୁଚର ପାଇଁ ଦେଖାଯାଏ। ଲଗ୍ନ ଆପଣଙ୍କର ଯେହେତୁ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣ ଜାତକରେ ଯେହେତୁ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବିଛା ରାଶିରେ ବୁଧ ସହିତ କଞ୍ଜକ୍ସନ୍ କରୁଛି ଆପଣଙ୍କୁ, ଯେହେତୁ ଆପଣଙ୍କ ରାଶି ମଧ୍ୟ ରହୁଛି କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 13/6 କନ୍ୟା ରାଶିର ଲର୍ଡ଼ ଆପଣଙ୍କର ଯେହେତୁ ବୁଧ ଟେନ୍ଥ ହାଉସ୍ରେ ପୋଜିସନ୍ ରହୁଛି, ଅଧିକ ପରିଶ୍ରମୀ ଅଛନ୍ତି କିନ୍ତୁ ଫୋକସ୍ କରିପାରୁନାହାନ୍ତି ପ୍ରଫେସନାଲ୍ କ୍ୟାରିଅର୍ରେ, ବହୁ ସମୟରେ କନଫ୍ୟୁଜ୍ ହୋଇଯାଉଛନ୍ତି, ପ୍ରପର୍ଲି ଆପଣ କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି ଆପଣଙ୍କ କାର୍ଯ୍ୟରେ, ଆପଣଙ୍କର ଜବ୍ରେ। ବର୍ତ୍ତମାନ ସମୟ କିଛି ନେଗେଟିଭ୍ ଅଛି, ଆଗକୁ ମଧ୍ୟ ନେଗେଟିଭ୍ ରହିବ, ଆଗକୁ ଆପଣଙ୍କ ସମୟ ବହୁତ ଭଲ ଆସୁଛି। 2023 ମାର୍ଚ୍ଚ ପରେ ପରେ ବହୁତ ଭଲ ସମୟ ଆସିବ, କାହିଁକି ନା ବୃହସ୍ପତିରେ ଶୁକ୍ର ଚାଲିବ, ଶୁକ୍ର କାହିଁକି ନା ଆପଣଙ୍କ ଜାତକରେ ଯୋଗ କାରକ ଅଛି, 4th ହାଉସ୍ ଲର୍ଡ଼ ଭାଗ୍ୟାଧିପତି ଶୁକ୍ର ଭାଗ୍ୟ ସ୍ଥାନରେ ପୋଷଣ ହେଉଛି, ଭାଗ୍ୟର ଉଦରତର ଉନ୍ନତି ଆପଣ କରିପାରିବେ, ଯାହା ବି ଏଚିଭମେଣ୍ଟ ଚାହୁଁଛନ୍ତି ପ୍ରପର୍ଲି ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆପଣଙ୍କୁ ନେଗେଟିଭ୍ ଚାଲିଛି, ଅଧିକା ଷ୍ଟ୍ରଗଲ୍ କରିବେ, ସେହି ହିସାବରେ ସର୍ଭିସ୍ ପାଇନାହାନ୍ତି, ସର୍ଭିସ୍ରେ ଅଧିକା ପରିଶ୍ରମ ଆପଣ କରୁଛନ୍ତି କିନ୍ତୁ ପ୍ରପର୍ଲି ଆପଣ ଫୋକସ୍ କରିପାରୁନାହାନ୍ତି, କିଛି ନା କିଛି ଲେକ୍ କରୁଛନ୍ତି, କନ୍ସେନ୍ଟ୍ରେସନ୍ ମଧ୍ୟ ପ୍ରପର୍ଲି କରିପାରୁନାହାନ୍ତି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, ଏବଂ ଜବ୍ର ସାଟିସ୍ଫାକ୍ସନ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଏଲୋ ସାଫାୟାର ପିନ୍ଧନ୍ତୁ। ଆପଣଙ୍କର ଜବ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ? ନମସ୍କାର ଆଜ୍ଞା, 4/12/2002 4 December 2002 ଆଜ୍ଞା, ସମୟ କୁହନ୍ତୁ। ତାପରେ ଜନ୍ମ ସ୍ଥାନ ହେଲା ଆନନ୍ଦପୁର। ଜନ୍ମ ସମୟ କୁହନ୍ତୁ ଆଜ୍ଞା। ଆନନ୍ଦପୁର। ଜନ୍ମ ସମୟ କହୁଛି ଆପଣଙ୍କୁ? ଗୋଟେ 45 ଦିନ କି ରାତି? ଦିନ ଗୋଟେ 45 ଜନ୍ମ ସ୍ଥାନ ଆନନ୍ଦପୁର। ଆନନ୍ଦପୁର କେଉଁଝର ଆନନ୍ଦପୁର। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, କ'ଣ ଆପଣ ଜାଣିବେ? ହ୍ୟାଲୋ ଆଜ୍ଞା, ହ୍ୟାଲୋ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପ୍ରଶ୍ନ ରଖନ୍ତୁ। +3 ପଡ଼ୁଛି, କେମିତି କ'ଣ ଟିକେ କ'ଣ କରିବ, କ'ଣ ଟିକେ ସେ ବାବଦରେ ଟିକେ ଜାଣିବାକୁ ଚାହୁଁଛନ୍ତି। କ'ଣ ପଢ଼ୁଛନ୍ତି, ଆର୍ଟ୍ସ ପଢ଼ୁଛନ୍ତି କି ସାଇନ୍ସ ପଢ଼ୁଛନ୍ତି? ଆର୍ଟ୍ସ। ଆଚ୍ଛା, ଇଏ ଆପଣଙ୍କର ଝିଅଙ୍କ ଜାତକ ଦେଇଛନ୍ତି? ଆଜ୍ଞା, ଝିଅଙ୍କ ଜାତକ ଦେଇଛନ୍ତି ଜାତକ? ଏଟା ଆଚ୍ଛା, ଏଟା ଆପଣଙ୍କର ଝିଅଙ୍କ ଜାତକ କି ପୁଅଙ୍କ ଜାତକ? ପୁଅ ଆପଣଙ୍କର? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି, ଏଜୁକେସନ୍ର କାରାଗ୍ରହ ବୃହସ୍ପତି ଯେହେତୁ ଆପଣଙ୍କ ଜାତକରେ 5th ହାଉସ୍ରେ ଉଚ୍ଚ ଅଛି, ବହୁତ ଭଲ ପିଲା, ଅଧିକା ଅନିଷ୍ଟ ଅଛି, ସ୍ପିରିଚୁଆଲି ଅଧିକ ଷ୍ଟ୍ରଙ୍ଗ ଅଛି, ଯେହେତୁ 5th ହାଉସ୍ରେ ବୃହସ୍ପତି ଉଚ୍ଚ ଅଛି, ହାୟର୍ ଷ୍ଟଡ଼ିଜ୍ ପାଇଁ ବହୁତ ଭଲ ଜାତକ ଆପଣଙ୍କର, ବହୁତ ଭଲ ପଢ଼ିପାରିବେ, ଅଧିକା ଅନିଷ୍ଟ ହେଉଛି, ଅଧିକା ସଫ୍ଟ ନେଚର୍ ମଧ୍ୟ ରହୁଛି, ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ କରୁଛି ଲାଇଫ୍ରେ ଏଚିଭମେଣ୍ଟ ପାଇବା ପାଇଁ। କିନ୍ତୁ ଆପଣଙ୍କ ରାଶି ରହୁଛି ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଆପଣଙ୍କର 18/8, ଯେହେତୁ ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ପ୍ରପର୍ଲି କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି, ପଢ଼ାପଢ଼ିରେ ଫିକିଲ୍ ହୋଇଯାଉଛି ପିଲା ବର୍ତ୍ତମାନ ସମୟରେ। କିନ୍ତୁ ବର୍ତ୍ତମାନ ଯାହା ବି ପଢ଼ାପଢ଼ି କରୁଛି ପଢ଼ିପାରିବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ଫୋକସ୍ କରିପାରୁନାହାନ୍ତି କାହିଁକିନା ମାନସିକ ଅସ୍ଥିରତା ଲାଗିକି ରହୁଛି, କିଛି ନା କିଛି ଲେକ୍ କରୁଛନ୍ତି, ପ୍ରପର୍ଲି ଆପଣ କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି, କିନ୍ତୁ ପିଲା ହିସାବରେ ବହୁତ ଭଲ ପିଲା, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କର ଏଜୁକେସନ୍ ପାଇଁ, ଏଜୁକେସନ୍ ଉତ୍ତରତର ଉନ୍ନତି ଆପଣ କରିପାରିବେ। 17 January 2022 ପରେ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ, ବହୁତ ଭଲ ଗ୍ରୋଥ୍ ମିଳିବ ଆପଣଙ୍କୁ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ହାଇ ଷ୍ଟଡ଼ିଜ୍ ମଧ୍ୟ ଆପଣଙ୍କ ଜାତକରେ ଅଛି, ବହୁତ ଭଲ ହାଇ ଷ୍ଟଡ଼ିଜ୍ ଆପଣ କରିପାରିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର ପିନ୍ଧନ୍ତୁ ଏଜୁକେସନ୍ ପାଇଁ, ଏବଂ ମାନସିକ ସ୍ଥିରତା ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିତି ପାଇଁ ଏବଂ ଆପଣଙ୍କର ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଚୌଧୁରୀ ସୁରେନ୍ଦ୍ର କହୁଛି। ହ୍ୟାଲୋ, କୁହନ୍ତୁ ଆଜ୍ଞା, କା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 23/5/1966 23 ମେ
समय कौन तो? समय संध्या रात 8:15। जन्मस्थान कौन तो? चौदह। कौन जाने चाहते आप विषय गोटे जगह चाकरी सर्विस करते टेक्निकल लाइन में। अच्छा पैसा पत्र टे रहीगला गोटे जगह सर्विस करती आगे से पैसा मिले कि ना। अच्छा अच्छा कौन अच्छी देखिए। अच्छा ठीक अच्छे आज्ञा आपको जहाँ भी प्रश्न रोचे आप हरस्कोप देखा हरस्कोप्रे आप लग्न धनु लग्न आपंकर लग्नाधिपति बृहस्पति आप हरस्कोप्रे सेभेन्थ हाउस पोजिशन रखुच चंद्र सहित कंजक्शन करुच्च गज केशर जोग आ पंचायत क्रिकेट होती अधिक अनिश्चित आप अधिक स्पिरिचुआली स्ट्रंग अच्छा अन्य को साबर नेचर रोचे प्रत्येक समय अन्य को साधिक अनिष्टि आपको अधिक रोच प्रत्येक कार्य डेडिकेसन होश्रमी आप बृहस्पति जेहेतु चंद्र सहित कनेक्ट रोचे अधिक परिश्रम करते किंतु परिश्रम रिजल्ट आपुना अधिक स्ट्रगल कर प्रत्येक कार्यर आपको विलंब रोचे विपरीत परिस्थिति आपको क्रिएट हो सर्विस वर्तमान समय देखा नेगेटिव चलती केतु दशा कंटिन्यू करुच्ची आपको केतु 12th हाउस पोजिशन रोच मुख्य स्थान में अधिक स्पिरिचुअली आपट्यूड रोचे वर्तमान समय स्पिरिचुअली आपको अधिक इनवल्व रोचे वर्तमान समय आपंकर बहुत पॉजिटिव चलती स्पिरिचुअली किंतु मानसिक अस्थिरता लगिक रोचे प्रॉपरली फोकस कर पारना किसी ना कि चिंता करतमान जहाँ भी रिकवरी आपंटे आपको फिनान्स रिकवरी चाहते सर्विस किसी ना कि पैसा आप फसी जाइए आप आगक बहुत भल समय आई 7 January 2022 पर बहुत भल समय आईकना मंगल आप जतक जो कारक अच्छे 5th हाउस लॉर्ड मंगल नवांश कुंडली उच्च अच्छी बृहस्पति सहित कंजक्शन करुच्ची बहुत भल अच्छी आप जतक जहाँ भी चाहते आपरि आप रिकवरी करें पैसा आप जहाँ भी फसी जाइए बहुत भल फ्यूचर अच्छी बहुत भल हेल्थ रहा फ्यूचर आपंकर हेल्थ पाई फ्यूचर पाई फिनान्शियल कंडीशन पाई गोटे प्रतिकार आप करते राइट हैंड इंडेक्स फिंगर में येलो सफेद पिंधु ब्लैक कलर को टोटल एवॉइड करूँ प्रत्येक दिन केतुं बीज मंत्र आप जप करते ओं प्रांग प्रिंग प्रोश केतवे नम प्रत्येक दिन जप करूँ एवं प्रत्येक सोमवार दिन शिवलिंग में कंचा क्षीर चढ़ातु आप नामगत सतैश देव आप नामगत चढ़ातु बहुत भल फ्यूचर रहा आप जहाँ भी चाहते फ्यूचर आपर तो दर्शक बंधु वर्तमान समय हो गए ब्रेक ब्रेक पर आलोचना जारी रखा ब्रेक पर स्वागत दर्शक बंधु आलोचना करवाहिक दाम्पत्य शोक को लेकिन बहुत समय आपको प्रश्न आसको केमती लाइफ पार्टनर मिल पारे केमती आप मेरेज लाइफ स्मूथली कटिपर आप जानवाक चाहते प्रत्येक समय प्रश्न कर मैरेज केबे हम मैरेज पाई कौन विशेष जोग आप जतक अच्छी देखुं आलोचना करशेषकर देखुं लग्न को फोकस कर लग्न उपते शुभ प्रभाव रोच लग्न राशि कौन रोचे कौन सिग्निफिकेंस रोचे कौन आटीच्यूड रतबाला आपंकर पु कि झीं सहित बहार आप प्रपोजाल देखुं किसी मैचिंग को विशेषकर फोकस करवा दरकार मैचिंग जिते बड़े करेकिंग आप देखु लग्न सहित कंफर्टेबिलिटी देखते जहाँ सहित आप पिलार मेरेज हम जदि लग्न सहित कंफर्टेबिलिटी रोचे तेल बहुत भल आटीच्यूड रपंकर मेरेज करेंगे मेरेज पार्टनर को मध्य बहुत भल लग्न मैचिंग आपपर फास्ट स्टेप आपर मेरेज पाई जहाँ भी डिसीजन ने फास्ट स्टेप आपंकर पॉजिटिव रहा विशेषकर आलोचना कर सब जिन विशेषकर देखा आम लाइफ मेरेज लाइफ बहुत भल डिसीजन नहीं पार बहुत भला लाइफ पार्टनर मध्ये आपण चॉइस कर परबे जणे कला जुड चिंता सहित कथा पा। हेलो हेलो आज्ञा कोन तो का विषय जानिबे आ मु कहले जाने विषय मो विषय के जानिया चाहि कोन किछि मु इंप्रूव कोन तो आपण को जन्म तारीख अक्टूबर 26 अक्टूबर अक्टूबर 26 72 मसिया 26 अक्टूबर 1972 मसिया समय कोन तो समय ता ठीक ठीक अच्छे आप समय कनफर्म करमको कल करें धन्यवाद दर्शक बंधु जमीक आलोचना करवाह विषय आलोचना करग्न को फोकस कर लग्न को देखुं अग्नितत्व लग्न को देखुं विशेषकर मेष लग्न को मेष लग्न जिते बड़े रोचे मेष लग्न मुभेबल सैन अस्थिर लग्न
ଯେତେବେଳେ ରହୁଛି ମାନସିକ ସ୍ଥିତି ଯାହା ବି ଆପଣ ଡିସିସନ୍ ନେବେ, ଅସ୍ଥିରତା ଯୋଗୁଁ ଡିସିସନ୍ ନେଇଯିବେ। ଯଦି ଆପଣଙ୍କ ଲଗ୍ନରେ ସୂର୍ଯ୍ୟର ପୋଜିସନ୍ ରହୁଛି, ଆପଣ ଅଧିକା ସ୍ୱାଭିମାନୀ ରହିବେ, ଷ୍ଟ୍ରେଟ୍ ଫରୱାର୍ଡ଼ ମଧ୍ୟ ରହିବେ, କିନ୍ତୁ ମନ ଭିତରେ ମଧ୍ୟ ଅଧିକା ଇଗୋ ରହିବ। ଲାଇମ୍ ଲାଇଟ୍ରେ ରହିବା ପାଇଁ ସଦାବେଳେ ଆପଣ ଚେଷ୍ଟା କରିବେ, ଆପଣଙ୍କର ଆଟିଚ୍ୟୁଡ଼୍ ରହିବ, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବା, ଡିଗ୍ନିଟି ମେଣ୍ଟେନ୍ କରିବା ମଧ୍ୟ ଆପଣଙ୍କର ସ୍ୱଭାବ ରହିବ। ଯଦି ଲଗ୍ନ ଆପଣଙ୍କର ମେଷ ଲଗ୍ନ ରହୁଛି, ସୂର୍ଯ୍ୟ ଲଗ୍ନରେ ଉଚ୍ଚ ଅଛି, ଯାହା ସହିତ ମ୍ୟାରେଜ୍ ହେଉଛି ଆପଣଙ୍କର, ଦେଖନ୍ତୁ ତାଙ୍କର ଯଦି ଲଗ୍ନରେ ସୂର୍ଯ୍ୟ ଉଚ୍ଚ ଅଛି ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ ଆପଣ ଉଭୟଙ୍କ ଭିତରେ। ଆପଣ ଡିଗ୍ନିଟି ମେଣ୍ଟେନ୍ କରିବେ, ଲାଇଫ୍ ପାର୍ଟନର୍ ମଧ୍ୟ ଡିଗ୍ନିଟି ମେଣ୍ଟେନ୍ କରିବେ, ଆପଣଙ୍କର ବହୁତ ଭଲ ଛବି ରହିବ ସମାଜରେ, ଲାଇଫ୍ ପାର୍ଟନର୍କୁ ମଧ୍ୟ ବହୁତ ଭଲ ଛବି ରହିବେ, ଆପଣ ବହୁତ ଭଲ ଡିସିସନ୍ ନେବେ, ଲାଇଫ୍ ପାର୍ଟନର୍ ମଧ୍ୟ ବହୁତ ଭଲ ଡିସିସନ୍ ନେବେ। ଯେତେବେଳେ ସୂର୍ଯ୍ୟ ଅଗ୍ନିତତ୍ଵ ଲଗ୍ନରେ ଉଚ୍ଚ ଅବସ୍ଥା ରହୁଛି, ହେଲ୍ଥରେ ବହୁତ ଭଲ ଆପଣଙ୍କର ରହିବ, ହେଲ୍ଥ ବହୁତ ଭଲ ରହିବ, ହେଲ୍ଥରେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମଧ୍ୟ ମିଳିପାରିବ, ଲାଇଫ୍ ପାର୍ଟନର୍କୁ ମଧ୍ୟ ହେଲ୍ଥ ବହୁତ ପଜିଟିଭ ରହିବ, ଆଟିଚ୍ୟୁଡ଼୍ ବହୁତ ଭଲ ରହିବ, ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣ ରହିବେ, ଲାଇଫ୍ ପାର୍ଟନର୍ ମଧ୍ୟ ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ। ଆଉ ଜଣେ କଲେ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ମୁଁ ଏ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ମୁଁ ତ ଏଇଟା କହିଦେଇଛି ଆପଣଙ୍କୁ, ତାର ଡେଟ୍ ଅଫ୍ ବାର୍ଥ ହେଲା। ହ୍ୟାଲୋ ହ୍ୟାଲୋ, କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆର୍ଚ୍ଚନକୁ ଆସିବା, ଯେମିତିକି ଆଲୋଚନା କରୁଛନ୍ତି, ଅଗ୍ନିତତ୍ଵ ଲଗ୍ନକୁ ଫୋକସ୍ କରୁଛନ୍ତି, ମେଷ ଲଗ୍ନକୁ ଦେଖୁଛନ୍ତି, ଅଗ୍ନିତତ୍ଵ ଗ୍ରହ ଯେମିତି ପୋଜିସନ୍ ରଖୁଛି ଲଗ୍ନ ଉପରେ, କେତେ କେମିତି ସ୍ୱଭାବ ରହିବ, କେତେ ପଜିଟିଭ୍ ଆପଣ ପାଇପାରିବେ, ଆପଣଙ୍କ ଲାଇଫ୍ରେ ଏଚିଭ୍ମେଣ୍ଟ ପାଇପାରିବେ। କାହିଁକିନା ଲଗ୍ନ ଆପଣଙ୍କ ରିକ୍ୱାର୍ମେଣ୍ଟ ଯାହା ବି ରଖୁଛନ୍ତି, ପାଇବା ପାଇଁ ଯାହା ବି ଚେଷ୍ଟା କରୁଛନ୍ତି, ଯାହା ବି ପ୍ରଚେଷ୍ଟା ରଖୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି ଲଗ୍ନ, ସେଥିପାଇଁ ଦେଖାଯାଏ। ଲଗ୍ନ ଉପରେ ସୂର୍ଯ୍ୟର ପ୍ରଭାବ ରହୁଛି, ଲଗ୍ନ ଆପଣଙ୍କର ମେଷ ଲଗ୍ନ ରହିଛି, ସୂର୍ଯ୍ୟ ଉଚ୍ଚ ହୋଇଯିବ, ଉଚ୍ଚ ଚିନ୍ତାଧାରା ରହିବ, ଆମ୍ବିସନ୍ ଅଧିକ ରହିବ। ସୂର୍ଯ୍ୟ ଯଦି ମେଷ ରାଶିରେ ଉଚ୍ଚ ରହୁଛି ଲଗ୍ନ ଉପରେ, ତାହେଲେ ବହୁତ ଭଲ ଆପଣ ଯାହା ବି ରଖୁଛନ୍ତି ରିକ୍ୱାର୍ମେଣ୍ଟ ପାଇପାରିବେ, ବିଶେଷ କରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇପାରିବେ, ସୋସାଇଟିରେ ବହୁତ ଭଲ ଆପଣ ଛବି ଆପଣଙ୍କ ରହିବ, ବହୁତ ଭଲ ଆପଣ ଗ୍ରୋଥ୍ ମିଳିପାରିବ। ସୂର୍ଯ୍ୟ ଯଦି ଉଚ୍ଚ ଅଛି ଆପଣଙ୍କ ଜାତକରେ, ଯାହା ସହିତ ଆପଣଙ୍କ ମ୍ୟାରେଜ୍ ହେଉଛି ତାଙ୍କର ଯଦି ସୂର୍ଯ୍ୟ ଉଚ୍ଚ ରହୁଛି, ତାହେଲେ ବହୁତ ଭଲ ଛବି ଆପଣ ଉଭୟଙ୍କର ରହିବ। ମ୍ୟାରେଜ୍ ଯଦି ଆପଣ କରୁଛନ୍ତି, ବହୁତ ଭଲ କମ୍ଫର୍ଟେବିଲିଟି ଆପଣଙ୍କ ରହିବ। ମଙ୍ଗଳକୁ ମଧ୍ୟ ଦେଖିବା ମେଷ ଲଗ୍ନ ଉପରେ, ଯଦି ମଙ୍ଗଳ ରହିବ ସୌକରୀ ଅବସ୍ଥାରେ, ମଙ୍ଗଳ ରହିବ ସୌକରୀ ଅବସ୍ଥାରେ, ମଙ୍ଗଳ ରହିଲେ ଅଧିକ ଏନର୍ଜି ଲେବୁଲ ରହିବ, କିନ୍ତୁ ବହୁ ସମୟରେ କିଛି ନା କିଛି ଡିସିସନ୍ ଆପଣ ନେଇଯିବେ ଯେଉଁଟାକି ନେଗେଟିଭ୍ ହୋଇଯିବ, ଅଧିକା ଏଗ୍ରେସିଭନେସ୍ ଆପଣଙ୍କୁ ଆସିଯିବ। ପ୍ରତ୍ୟେକ ସମୟରେ କିଛି ନା କିଛି ଡିସିସନ୍ ଆପଣ ନେଇଯିବେ ଯେଉଁଟାକି ନେଗେଟିଭ୍ ହୋଇଯାଇଥାଏ, କାହିଁକିନା ମଙ୍ଗଳ ଉର୍ଜାର କାରକର ଯେତେବେଳେ ଅଗ୍ନିତତ୍ଵ ଲଗ୍ନରେ ରହିବ, ବିଶେଷ କରି ମେଷ ଲଗ୍ନରେ, ଅସ୍ଥିର ଲଗ୍ନରେ ଅଧିକା ଅସ୍ଥିର ଆପଣ ହୋଇଯିବେ, ଅସ୍ଥିରତା ଯୋଗୁଁ କିଛି ନା କିଛି ଡିସିସନ୍ ନେଇଯିବେ ଯେଉଁଟାକି ଅଧିକା ସମସ୍ୟା ଭିତରକୁ ଆପଣଙ୍କୁ ଟାଣି ହୋଇକି ଆସିବେ, ସମସ୍ୟା ଭିତରକୁ ଆପଣ ଟାଣି ହୋଇକି ଆସିବେ। ଦେଖନ୍ତୁ ଲାଇଫ୍ ପାର୍ଟନର ଯଦି ମଙ୍ଗଳ ମଧ୍ୟ ମେଷ ଲଗ୍ନରେ ରହୁଛି ତାଙ୍କର ମଧ୍ୟ, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ଆପଣ ଏଗ୍ରେସିଭ୍ ସ୍ୱଭାବ ରହିବେ, ମ୍ୟାରେଜ୍ ପାର୍ଟନର ମଧ୍ୟ ଏଗ୍ରେସିଭ୍ ସ୍ୱଭାବ ରହିବେ, କିନ୍ତୁ ବହୁତ ଭଲ ବାଲାନ୍ସ କରିବେ, ଯାହା ବି ଆପଣ ପାଇବେ ଲାଇଫ୍ରେ ଏଚିଭମେଣ୍ଟ ପାଇପାରିବେ। ଯେହେତୁ ମଙ୍ଗଳ ପ୍ରପର୍ଟିର କାରକର, ସ୍ଥାବର ସମ୍ପତ୍ତିର କାରକର, ମଙ୍ଗଳ ଯେହେତୁ ସ୍ଥାବର ସମ୍ପତ୍ତିର କାରକର ଲଗ୍ନ ଉପରେ ପୋଜିସନ୍ ରହୁଛି ମେଷ ରାଶିରେ ସୌକରୀ ଅବସ୍ଥାରେ, ଲାଇଫ୍ ପାର୍ଟନରଙ୍କ ଯଦି ମେଷ ରାଶିରେ ସୌକରୀ ଅବସ୍ଥା ରହୁଛି, ବହୁତ ଭଲ ପ୍ରପର୍ଟି ଆପଣ ପାଇପାରିବେ, ଯାହାପରେ ପ୍ରପର୍ଟି ପାଇଁ ଆପଣ ଡିସିସନ୍ ନେବେ, ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ଆପଣ ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ମିସେସ୍ଙ୍କ ନାଁରେ ବହୁତ ଭଲ ରହିବ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଫ୍ୟୁଚର୍ କେମିତି ରହିବ, ଯେତେବେଳେ ଆପଣ ମ୍ୟାରେଜ୍ କରୁଛନ୍ତି ଲାଇଫ୍ ପାର୍ଟନରଙ୍କ ସହିତ, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ମ୍ୟାଚିଂ ରହିବା ଦରକାର। ଯେମିତି ଆପଣ ପ୍ରପର୍ଟି କିଣୁଛନ୍ତି ଲାଇଫ୍ ପାର୍ଟନରଙ୍କ ନାଁରେ କିଣିବାକୁ ଚାହୁଁଛନ୍ତି, କେତେ ପଜିଟିଭ୍ ରହିବ, ସେଥିପାଇଁ ତ ଦେଖୁଛନ୍ତି ଆପଣଙ୍କ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ରହୁଛି, ଲାଇଫ୍ ପାର୍ଟନରଙ୍କ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ରହୁଛି, କେତେ ମ୍ୟାଚିଂ ହୋଇପାରିବ ଆପଣଙ୍କର। ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, କିଛି ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ହେଲ୍ଥରେ କେତେ ପଜିଟିଭ୍ ରହିବ, ଆଲୋଚନା କରିବା ଆସନ୍ତାକାଲି ଆପଣଙ୍କର ଅଗ୍ନିତତ୍ଵ ଲଗ୍ନ ଉପରେ, ବିଶେଷ କରି ମଙ୍ଗଳ ସୂର୍ଯ୍ୟ କେତୁ ଉପରେ ଆଲୋଚନା କରୁଛନ୍ତି ଆସନ୍ତାକାଲି ମଧ୍ୟ ଆଲୋଚନା କରିବା। ଯଦି ଆପଣଙ୍କ ଲଗ୍ନ ଉପରେ ପୋଜିସନ୍ ରଖୁଛନ୍ତି, କେମିତି ରହିବ ସ୍ୱଭାବ, କେମିତି କଟିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, କେମିତି ମିଳିପାରିବେ ଆପଣଙ୍କୁ ମ୍ୟାରେଜ୍ ପାର୍ଟନର, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।